ପଥରର ନଦୀ ଠକଠକି। ଅନ୍ୟ ନଦୀ ଅପେକ୍ଷା ଠକଠକି ନଦୀରେ ରହିଛି ଅନେକ ପରିଚୟ। ପଥରରେ ପରିପୂର୍ଣ୍ଣ ଏହି ନଦୀ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଠକଠକି ନଦୀରେ ବର୍ଷ ତମାମ ପାଣି ଦେଖିବାକୁ ମିଳିନଥାଏ। ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ। ଶିମିଳିପାଳର ପାଦଦେଶ ପୋଡ଼ାଡିହାଠାରେ ଅବସ୍ଥିତ ଠକଠକି ନଦୀ, ଖାଲି ପଥର ହିଁ ପଥର। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷା ହେଉ କି ଖରାଦିନ, ଏହି ନଦୀରେ ପାଣି ଦେଖିବାକୁ ମିଳେ ନାହିଁ, ଯାହାକି ଠକଠକି ନଦୀ ଅନ୍ୟ ନଦୀଠାରୁ ଏକ ଭିନ୍ନତା ପରିଚୟ ସୃଷ୍ଟି କରିଛି। ଯେ ଇଏ ଠକଠକି ନଦୀ ଯୋଉ ଲୋକ କଥାରୁ ତିଆରି, ୟାର ପ୍ରକୃତରେ ଆମେ ଯାହାକି ୟାକୁ ଦେଖିଛୁ, ଇଏ ମେଘାସନରୁ ବାହାରିଛି। ମେଘାସନ ତଳକୁ ଜୁକା ବୋଲି କୁହନ୍ତି ସେ ଜାଗା, ଏଣୁ ସେଇଠୁ ତାର ଉତ୍ପତ୍ତି। ଜଙ୍ଗଲ ଭିତରେ ସବୁବେଳେ ଅହରହ ପାଣି, ଖରା ବର୍ଷା ସବୁବେଳେ ପାଣି। କିନ୍ତୁ ଏ ଯେଉଁ ପଥର ନଦୀ ଦେଖୁଛନ୍ତି, ଏଇ ତଳକୁ ଆସିଲା ପରେ ନଛିପୁର, ଯୋଉଟାକି କୁହାଯାଉଛି ରୁମାଖମଣ, ଆପଣଙ୍କର ନଦୀ ଉତ୍ସବ ଯେତେବେଳେ ପାଳନ କରାହେଇଥିଲା, ଭାରତ ସରକାର କରିଥିଲେ, ସେଇ ସମୟରେ ସେ ଜାଗାରେ ବି ହେଇଥିଲା, ନଦୀ ଉତ୍ସବ କରାହେଇଥିଲା, ସବୁବେଳେ ପାଣି। କିନ୍ତୁ ସେଇଠୁ ପାଖରୁ ଗଳି ଯାଉଛି ପାଣି, ହାରାହାରି 3 କିଲୋମିଟରରୁ 4 କିଲୋମିଟର ପାଣି ତଳେ ତଳେ ପାସ୍ କରୁଛି ସୁଡ଼ଙ୍ଗ ଦେଇକି। ଉପରେ ଖାଲି ପଥର ଆଜ୍ଞା। ସବୁ ଜାଗାରେ ଦେଖିବେ ବାଲି, କୋଉଠି ନଦୀ ବାଲି, ନଦୀ ବାଲି ଫାଳେ ଥିବ, ପାଣି ଫାଳେ ଚାଲିଥିବ। କିନ୍ତୁ ଏଠି ଆଜ୍ଞା ପାଣି ଦେଖିବେନି, ଖାଲି ପଥର ଦେଖିବେ, ତଳେ ତଳେ ପାଣି ସବୁ। ବର୍ଷା ଦିନ ଖରା ଦିନେ କେମିତି ପାଣି? ବର୍ଷା ଦିନରେ ଆଜ୍ଞା ଉପର ମୁଣ୍ଡ ବହୁତ ଦୂରିଆରୁ ମେଘାସନ ଆଜ୍ଞା, ମେଘାସନରୁ ପାହାଡ଼ରୁ ସବୁ ଉଚ୍ଚା ପାହାଡ଼ରୁ ପାଣି ଯଦି ବର୍ଷା ହେଲା ଗଡ଼ି ଆସିଲା, ତାହେଲେ ପ୍ରବଳ ପାଣି ହୁଏ। ପ୍ରବଳ ପାଣି ହବ, ସେଇ ପାଣିଟା ଆଜ୍ଞା ବେଶୀ ସମୟ ନୁହଁ, ହାର୍ଡଲି 3-4 ଘଣ୍ଟା। ତାପରେ ଆପଣମାନେ ଆରାମରେ ପାରେଇ ପାରିବେ। କାହିଁକି ନା ଏଇଠି ଯେତେବେଳେ ବି ଏଇ କେତେ ଦିନ ହେଲା ପୋଲ ହେଇଛି ଆଜ୍ଞା ସେ ଦିଟା ପଞ୍ଚାୟତକୁ, ନହେଲେ ପୋଲ ନଥିଲା। ଲୋକ ଏଠି ସେଇ ନଦୀକୁ ବି ପାରେଇକି ଯାଉଥିଲେ, ଏଇ ପଥର ନଦୀକି ବି ପାରେଇକି ଯାଉଥିଲେ। ସେତେବେଳର କଥା ଆମର ଅଭିଜ୍ଞତାରୁ କହୁଛୁ ଯେ ହାର୍ଡଲି 3-4 ଘଣ୍ଟା ପାଣି ରହେ, ତାପରେ ଆଉ ପାଣି ପାଇବେନି, ଆପଣ ଆରାମସେ ପାରେଇ ପାରିବେ। ପର୍ଯ୍ୟଟନ ସ୍ଥଳୀ ବଳୟରେ ଠକଠକି ନଦୀ। ପ୍ରକୃତିର ମନୋଲୋଭା ପରିବେଶ ସତେ ଯେମିତି ଠକଠକି ନଦୀ ସମସ୍ତଙ୍କୁ କରିଥାଏ ବିମୋହିତ। ବିଶେଷ କରି ଶିମିଳିପାଳର ଉପର ମୁଣ୍ଡାରେ ବର୍ଷା ହେଲେ ଏହି ନଦୀରେ ପ୍ରବଳ ଜଳସ୍ରୋତ ଦେଖାଯାଇଥାଏ। କିନ୍ତୁ 4-5 ଘଣ୍ଟାରେ ହଠାତ୍ ନଦୀରେ ଆଉ ପାଣି ଦେଖିବାକୁ ମିଳେ ନାହିଁ। ଏପରିକି ନଦୀର କିଛି ସ୍ଥାନରେ ବନ୍ଧ ବାନ୍ଧି ପାଣି ସଂରକ୍ଷଣ କରିଥାନ୍ତି। ଠକଠକି ନଦୀ ହେଉଛି ଗୋଟେ ବିସ୍ମୟଜନକ ନଦୀ। ସେ ଶିମିଳିପାଳରୁ ବାହାରିଛି। ସିଏ ଏଇ ବର୍ଷା ଦିନରେ ପ୍ରବଳ ବେଗରେ ପାଣି ଆସେ। ନଦୀରେ ଅଳ୍ପ ସମୟ ପାଣି ରହେ, 2 ଘଣ୍ଟା 3 ଘଣ୍ଟା ରହେ, ଲୋକ ଏପଟ ସେପଟ ଯାଇପାରନ୍ତି ନାହିଁ, ତାପରେ ପାଣି ଶୁଖିଯାଏ। ଏଇଟା ଏବେକା କଥା କହୁଛି, ଏବେ ତ ପୋଲ ହେଇଯାଇଛି। ଆମର ଯେତେବେଳେ ପାଠ ପଢ଼ିବା ସମୟରେ କଥା କହୁଛି, ସେତେବେଳେ ପୋଲ ହେଇନଥିଲା। ଦୁଇ ପଟର ଲୋକ ଠେଙ୍ଗା ଧରିକି ବହୁତ ଲୋକ ସେ ନଦୀକୁ ଦେଖିବାକୁ ଆସିଥାନ୍ତି ଏବଂ କେହି କେହି ବି ମଜାରେ ଟିକେ ନଦୀକି ଓହ୍ଲେଇ ପଡ଼ନ୍ତି ଠେଙ୍ଗା ଧରିକି, ପଥରରେ ବାଜେ, ସେ କିଏ ଖସି ପଡ଼ନ୍ତି, ତାକୁ ନେଇ ଆସନ୍ତି। କେତେ ବି ଲୋକ ଏମିତି ଭାସି ଯାଇଛନ୍ତି ଯେ ଆମେ ସେ କଥା ନେଇ ପଚାରିଲୁ ଆମର ପୂର୍ବତନ ଲୋକମାନଙ୍କୁ, ଆମର ଯିଏ ସବୁ ସେତେବେଳେ ଗାର୍ଡ଼ିଆନ ଲୋକ ଥିଲେ, ଇଏ ନଦୀର ନାଁ କାହିଁକି ଠକଠକି ହେଇଛି, ଇଏ ନଦୀ କାହିଁକି ଏତେ ଶୀଘ୍ର ଶୁଖି ଯାଉଛି? ନା, ଇଏ ସେଇ ଶିମିଳିପାଳ ଯୋଉ ବାହାରିଛି ନଦୀଟା, ସେଠୁ ପଥର ଲାଗି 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 ନଦୀଟା ଯାକ ପଥର। ତ ସେ ପଥର ତଳେ ବିଭିନ୍ନ ଫାଟ ରହିଛି, ସେଇ ପାଣି ଟାଣି ନେଉଛି, ସେଇ ପାଣି ଲେୟାରଟା ତଳକୁ ଚାଲି ଯାଉଛି। ସେଇଥିପାଇଁ ଏ ଠକ୍ ଠାକ୍ ଶୁଖି ଯାଉଛି। ପଥର ଠକ୍ ଠାକ୍ ବାଜିକି ତ ପଥର ଆସୁଛି, ପୁଣି ନଦୀଟା ବି ଠକ୍ ଠାକ୍ ଶୁଖି ଯାଉଛି, ସେଇଥିପାଇଁ ତା ନାଁ ଠକ୍ ଠକ୍। ପ୍ରବଳ ଜଳସ୍ରୋତ ଆସିବା ପରେ ପଥରକୁ ପଥର ବାଜିବା ଦ୍ୱାରା ଏକ ଶବ୍ଦ ସୃଷ୍ଟି ହୋଇଥାଏ। ଲୋକକଥା ଅନୁସାରେ ଏହି ନଦୀର ନାମ ଠକଠକି ବୋଲି କୁହାଯାଇଥାଏ। ଏପରିକି ଶିମିଳିପାଳ ପାଦଦେଶରୁ 5 କିଲୋମିଟରରୁ ଉର୍ଦ୍ଧ୍ୱ ପଥରରେ ପରିପୂର୍ଣ୍ଣ ଏହି ଠକଠକି ନଦୀ। ମାଟି ତଳ ସୁଡ଼ଙ୍ଗର ପାଣି ଯାହା, ଉପରେ ପଥର, ଯାହାର ନାମ ଠକଠକି ନଦୀ। କପ୍ତିପଦା ବ୍ଲକ ପୋଡ଼ାଡିଆ ଅନ୍ତର୍ଗତ ଏ ହେଉଛି ଠକଠକି ନଦୀ। ଯେଉଁଠି ଦେଖିବା ଖାଲି ପଥର ହିଁ ପଥର। ଇଏ ପଥର ନା ଶାଳଗ୍ରାମ ଖଣ୍ଡ? ଶିମିଳିପାଳ ପାଦଦେଶରେ ଏଇ ଠକଠକି ନଦୀ ଅବସ୍ଥିତ। ଗ୍ରାମବାସୀମାନେ ଯାହା କହିଛନ୍ତି ଯେ ବର୍ଷା ସମୟରେ 4-5 ଘଣ୍ଟା ଏହି ନଦୀରେ ପାଣି ରହିଥାଏ। 4-5 ଘଣ୍ଟା ପରେ ଏହି ନଦୀରେ ପାଣି ନିରବଚ୍ଛିନ୍ନ ଭାବେ କୁଆଡ଼େ ବହିଯାଏ ତାହା ଜାଣନ୍ତି ନାହିଁ। ଏହି ନଦୀ। ବିଶେଷ ରହସ୍ୟମୟ। ଓଦଳାରୁ ଅକ୍ଷୟ କୁମାର କର, ସଞ୍ଚାର ଲାଇଭ୍।